ନମସ୍କାର, ମୁଁ ରାଜୀବ। ଆଜି ଆମେ ଦଶମ ଶ୍ରେଣୀ ବହିରେ ଥିବା ଦ୍ୱିତୀୟ ବିଷୟ ସରି ତୃତୀୟ ବିଷୟରେ ଯେଉଁ ଆମର ବହି ଅଛି, ଯେଉଁ ହୃତ୍ପିଣ୍ଡର ବାହ୍ୟ ଗଠନ, ଅଭ୍ୟନ୍ତରୀଣ ଗଠନ ଏବଂ ତା'ର ରକ୍ତ ସଞ୍ଚାଳନ କାର୍ଯ୍ୟପ୍ରଣାଳୀ ବିଷୟରେ ଜାଣିବା। ତ ଫାର୍ଷ୍ଟ ଆମେ ଦେଖିବା ଯେ ହୃତ୍ପିଣ୍ଡର ବାହ୍ୟ ଗଠନ ଯଦି ପରୀକ୍ଷାରେ ପଡ଼େ ତାହେଲେ ଆମେ କ'ଣ ଆନ୍ସର୍ ଲେଖିବା। ତ ମନେ କରାଯାଉ, ହୃତ୍ପିଣ୍ଡର ଫାର୍ଷ୍ଟ ଆମେ ଲେଖିବା ଅବସ୍ଥିତି କେଉଁଠି। ତ ହୃତ୍ପିଣ୍ଡ କେଉଁଠାରେ ଅବସ୍ଥିତ, ତ ହୃତ୍ପିଣ୍ଡ କେଉଁଠାରେ ଅବସ୍ଥିତ, ତ ଯଦି ପୁସ୍ତକରେ ଆମେ ଦେଖିବା ଲେଖା ହେଇଛି ମଣିଷର ବକ୍ଷ ଗହ୍ୱର, ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସ୍ଫୁସ୍ ମଝିରେ ମଧ୍ୟ ଛତାର ଉପରକୁ ବାମକୁ ମାଡ଼ି ହୃତ୍ପିଣ୍ଡ ଅବସ୍ଥିତ। ଆଉ ଥରେ ବୁଝିବା, ଯେ ସେ କହୁଛି ବକ୍ଷ ଗହ୍ୱର, ଆମେ ଫାର୍ଷ୍ଟ ନିଜ ଶରୀରକୁ ଦେଖିବା ବକ୍ଷ ଗହ୍ୱର କେଉଁଟା, ଏଇଟା ଆମର ବକ୍ଷ ହେଲେ ବକ୍ଷ ଗହ୍ୱର ଏଇଟା, ସେ ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ମାନେ ଏଇ ଜାଗାରେ, ତାପରେ ଦୁଇ ଫୁସ୍ଫୁସ୍ ମଝିରେ ମଧ୍ୟଛତା କହିଲେ କ'ଣ ବୁଝିବ, ଏଇଠି ମଧ୍ୟଛତା, ଏ ମଧ୍ୟଛତାର ଉପରକୁ ସାମାନ୍ୟ ବାମକୁ ମାନେ ଏଇ ଜାଗାରେ ଆମର ହୃତ୍ପିଣ୍ଡ ଅବସ୍ଥିତ, କ୍ଲିଅର। ତାପରେ ଆମେ ଦେଖିବା ଯେ ହୃତ୍ପିଣ୍ଡର ଆକାର, ଆକାର କେତେ, ହୃତ୍ପିଣ୍ଡର ଆକାର ଯଦି ଆମେ ବୁଝିବା ତ ତା'ର ଲମ୍ବ କେତେ, ଲମ୍ବ ଆମେ ଯଦି ଦେଖିବା ହୃତ୍ପିଣ୍ଡର ଲମ୍ବ ତ 12-15 ସେଣ୍ଟିମିଟର ଭିତରେ, ଯଦି ଓସାର ଦେଖିବା ତାହେଲେ ଓସାର ଆମର ପ୍ରାୟ 9-10 ସେଣ୍ଟିମିଟର ଭିତରେ, ଯଦି ତା'ର ବସ୍ତୁତ୍ୱ ଦେଖିବା ତାହେଲେ ବସ୍ତୁତ୍ୱ କେତେ, 130-140 ତ କେଉଁଠି 130-150 ଗ୍ରାମ ମଧ୍ୟରେ ମଧ୍ୟ ରହିପାରେ। ତାହେଲେ ଆମେ ଆକାର କଥା ବୁଝିଲେ। ତାପରେ ଦେଖିବା ପ୍ରକୋଷ୍ଠ, ତ ହୃତ୍ପିଣ୍ଡ 4 ପ୍ରକୋଷ୍ଠ ବିଶିଷ୍ଟ, ତ ହୃତ୍ପିଣ୍ଡ ଯେଉଁ 4ଟା ପ୍ରକୋଷ୍ଠ ଅଛି ସେ କ'ଣ କ'ଣ ନା, ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ ଆଉ ବାମ ନୀଳୟ, ଏହିଭଳି ଭାବରେ ହୃତ୍ପିଣ୍ଡର 4ଟି ପ୍ରକୋଷ୍ଠ ଅଛି। ଯଦି ଆମେ ଦେଖିବା କେଉଁ ପ୍ରକୋଷ୍ଠ ସହିତ କ'ଣ ସବୁ କନେକ୍ସନ୍ ହେଇଛି, ଦେଖ ଏଠି ହେଉଛି ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ସଂଯୁକ୍ତ ହେଇଛି। ଯଦି ଆମେ ଦେଖିବା ଦକ୍ଷିଣ ଅଳିନ୍ଦ ସହିତ, ଏଇ ଦକ୍ଷିଣ ଅଳିନ୍ଦ ସହିତ ଯଦି ଦେଖିବା ଏଇ ଫୁସ୍ଫୁସୀୟ ଧମନୀ ସଂଯୁକ୍ତ ହେଇଛି, ବାମ ଅଳିନ୍ଦ ସହିତ କନେକ୍ସନ୍ ହେଇଛି ଫୁସ୍ଫୁସୀୟ ଶିରା, ଠିକ୍ ସେହିଭଳି ବାମ ନୀଳୟ ସହିତ କନେକ୍ସନ୍ ଆମର ହେଇଛି ମହାଧମନୀ। ଏହିଭଳି ଭାବରେ ଆମର ହୃତ୍ପିଣ୍ଡର 4ଟି ପ୍ରକୋଷ୍ଠ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଦକ୍ଷିଣ ଅଳିନ୍ଦ ସହିତ, ଦକ୍ଷିଣ ନୀଳୟ ସହିତ ଫୁସ୍ଫୁସୀୟ ଧମନୀ ଏଇ କନେକ୍ସନ୍ ହେଇଯାଇଛି ଗୋଟେ, ଆଉ ବାମ ଅଳିନ୍ଦ ସହିତ ଫୁସ୍ଫୁସୀୟ ଶିରା, ବାମ ନୀଳୟ ସହିତ ଆମର ମହାଧମନୀ କନେକ୍ସନ୍ ହେଇଛି। ତ ଫାର୍ଷ୍ଟ ତାପରେ ଆମେ ଦେଖିବା କ'ଣ ରକ୍ତବାହିନୀ, ରକ୍ତବାହିନୀ କହିଲେ ଆମେ ସାଧାରଣତଃ ଏଠାରେ ଏଇ ମହାଧମନୀ ଆଉ ଫୁସ୍ଫୁସୀୟ ଧମନୀକୁ ବୁଝିଛନ୍ତି। ଏଠାରେ ଯେତେବେଳେ ଆମେ ଦେଖିବା ଯେ ଦକ୍ଷିଣ ନୀଳୟ ସହିତ ଫୁସ୍ଫୁସୀୟ ଧମନୀ ସଂଯୁକ୍ତ ହେଇଛି, ବାମ ଫୁସ୍ଫୁସ୍କୁ ଆଉ ଦକ୍ଷିଣ ଫୁସ୍ଫୁସ୍କୁ ଏ ରକ୍ତ ବହନ କରିକି ନିଏ, ଯେଉଁଟାକି ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ। କିନ୍ତୁ ବାମ ନୀଳୟ ସହିତ କନେକ୍ସନ୍ ହେଇଛି ଆମର କିଏ, ମହାଧମନୀ, ଯେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ପରିବହନ କରିଥାଏ। ତାପରେ ଯଦି ଦେଖିବା କପାଟିକା, ତ କପାଟିକା କ'ଣ ନା, କପାଟିକା ଆମେ ଦେଖିବା ଏଠାରେ ଗୋଟେ ଆମର ଯେଉଁ ଦକ୍ଷିଣ ଅଳିନ୍ଦ ଆଉ ନୀଳୟ ଦ୍ୱାରରେ 3 ପାଖୁଡ଼ା ବିଶିଷ୍ଟ କପାଟିକା ଥିଲା ବେଳେ ବାମ ଅଳିନ୍ଦ ଆଉ ନୀଳୟ ଦ୍ୱାରରେ 2 ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ଯଦି ମନେ ରଖିବାକୁ ଚାହିଁବା ତ ଦକ୍ଷିଣ, ଦକ୍ଷିଣ 3ଟି ଅକ୍ଷର ତେଣୁ ଭାବିଦେବା 3ଟି କପାଟିକା, ତ ବାମ 2ଟା ଅକ୍ଷର ଭାବିଦେବା 2ଟା କପାଟିକା, ତ 3ଟି କପାଟିକା ହେଉଛି ରହିଛି ଦକ୍ଷିଣ ଅଳିନ୍ଦ ନୀଳୟରେ ଆଉ 2ଟା କପାଟିକା ରହିଛି ବାମ ଅଳିନ୍ଦ ନୀଳୟ ଦ୍ୱାରରେ, ଯାହାକି କେବଳ ନୀଳୟ ଆଡ଼କୁ ହିଁ ଖୋଲା ଥିବ, ଅଳିନ୍ଦ ଆଡ଼କୁ ଖୋଲା ହେବ ନାହିଁ। ଯଦି ନେକ୍ସଟ ଆମେ ଦେଖିବା ତ ଏଠାରେ ବାମ ଅଳିନ୍ଦ ନୀଳୟ ଗଲା, ତାପରେ ଏଇ ଯେଉଁ ଆମର ଅର୍ଦ୍ଧ ଚନ୍ଦ୍ରାକୃତି ଆମର କପାଟିକା ଅଛି ଏହା କେବଳ ରକ୍ତବାହିନୀ ଆଡ଼କୁ ଖୋଲା ରହିବ, ଏହା ନୀଳୟ ଆଉ ରକ୍ତବାହିନୀ ମଝିରେ ଅବସ୍ଥିତ, ଦକ୍ଷିଣ ନୀଳୟ ଆଉ ରକ୍ତ, ଦକ୍ଷିଣ ନୀଳୟ ଆଉ ଫୁସ୍ଫୁସୀୟ ଧମନୀ ଭିତରେ ମଧ୍ୟ ଏଠି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି, ତ ଆମର ମହାଧମନୀ ଆଉ ବାମନୀଳୟ ସହିତ ମଧ୍ୟ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି। ଏ ଅର୍ଦ୍ଧଚନ୍ଦ୍ରାକୃତି କପାଟିକାର କାମ କେବଳ ମହାଧମନୀ ଆଉ ଫୁସ୍ଫୁସୀୟ ଧମନୀ ଅର୍ଥାତ୍ ରକ୍ତବାହିନୀ ଆଡ଼କୁ ରକ୍ତ ଖୋଲିବ, ନୀଳୟ ଆଡ଼କୁ ଖୋଲିବ ନାହିଁ। ତ ଏହା ଥିଲା ଆମର ହୃତ୍ପିଣ୍ଡର ଯେଉଁ ଆମର କହିପାରିବା ବାହ୍ୟ ଗଠନ ଆଉ ଅଭ୍ୟନ୍ତରୀଣ ଗଠନ। ଅଭ୍ୟନ୍ତରୀଣ ଗଠନ ଆଉ କିଛି କହିପାରିବା, ବାମ ନୀଳୟର ଯେଉଁ ପ୍ରାଚୀରଟା ତାହା ହେଉଛି ବହୁତ ଶକ୍ତ ଆଉ ମଧ୍ୟ ଓସାରିଆ, କାରଣ ଏହା ଅଧିକ ଦକ୍ଷ ମଧ୍ୟ, କାରଣ ଏହା ଯେତେବେଳେ ସଙ୍କୁଚିତ ହେବ ସେତେବେଳେ ମହାଧମନୀ ବାଟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ରକ୍ତ ପ୍ରବାହିତ ହେବ। ତ ଏଇଟା ଥିଲା ଆମର ହୃତ୍ପିଣ୍ଡର ଯେତେବେଳେ ବାହ୍ୟ ଗଠନ ପଡ଼ିବ କେବଳ ଅବସ୍ଥିତି, ଆକାର, କେତୋଟି ପ୍ରକୋଷ୍ଠ,
ଆଉ କାହା ସହିତ କିଏ କନେକ୍ସନ୍ ହେଇଛି ଏତିକି କହିପାରିବା। ଯଦି ଅଭ୍ୟନ୍ତରୀଣ ଗଠନ ପଡ଼େ ତାହେଲେ ପ୍ରକୋଷ୍ଠ କେଉଁ ପ୍ରକୋଷ୍ଠ କାହା ସହିତ କନେକ୍ସନ୍ ହେଇଛି, ରକ୍ତବାହିନୀ ମଧ୍ୟରେ କ'ଣ ଅଛି, କପାଟିକା ଅଛି, କେଉଁଟା ଦକ୍ଷ ଅଧିକ କେଉଁଟା ନାହିଁ, ତାହା ମଧ୍ୟ ଆମେ ସ୍ଥାନ ଦେଇପାରିବା। ତାହେଲେ ଆମେ ହୃତ୍ପିଣ୍ଡର ଗଠନ ବିଷୟରେ ବୁଝିଲେ। ବର୍ତ୍ତମାନ ଦେଖିବା ଏଇ ହୃତ୍ପିଣ୍ଡର କାର୍ଯ୍ୟ। ତା ପୂର୍ବରୁ ଆସ ଆମେ ଏଇ ଚିତ୍ରକୁ ଟିକେ ଭଲ ଭାବରେ ବୁଝିବା। ଯଦି ଏଇ ଚିତ୍ରଟିକୁ ତୁମେମାନେ ଭଲସେ ବୁଝିଦେଲ ତାହେଲେ ହୃତ୍ପିଣ୍ଡର ରକ୍ତ ସଞ୍ଚାଳନ କାର୍ଯ୍ୟ ବହୁତ ଇଜିଲି ହେଇପାରିବ ଏବଂ ପୁସ୍ତକରେ ଆବଶ୍ୟକ ନାହିଁ। ଦେଖିବା ଦେଖାଅ ଏଠାରେ ଚିତ୍ର। ଏଇ ଚିତ୍ରରେ ଆମର ଏଇଟା ହୃତ୍ପିଣ୍ଡ, ହୃତ୍ପିଣ୍ଡର ଅଳିନ୍ଦ ଅଛି ଯେଉଁ ଉପର ଦୁଇଟି ପ୍ରକୋଷ୍ଠ, ଦକ୍ଷିଣ ପଟ କାହିଁକି ଆମର ହେଲା ଏଇ ପଟଟା ବାମ, କିନ୍ତୁ ଆମେ ଏମିତି ବୁଲି ପଇଲେ ଏଇଟା ଆମର ଦକ୍ଷିଣ, ସେଥିପାଇଁ ଏଇଟା ଦକ୍ଷିଣ ହେଇଛି। ତ ସେଥିପାଇଁ ଆମେ ଦେଖିଲେ ଦକ୍ଷିଣ ଅଳିନ୍ଦ, ଏଇଟା ହେଲା ବାମ ଅଳିନ୍ଦ, ଏଇଟା ହେଲା ଦକ୍ଷିଣ ନିଳୟ, ଏ ହେଲା ବାମ ନିଳୟ। ଏଇଭଳି ଚାରୋଟି କ'ଣ ଅଛି ନା ଆମର ପ୍ରକୋଷ୍ଠ ଅଛି। ତାପରେ ଆମେ ଦେଖିଲେ ଯେ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା କନେକ୍ସନ୍ ହେଇଛି। ଦକ୍ଷିଣ ନିଳୟକୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦ୍ୱାରା ରକ୍ତ ଆସେ। ତାପରେ ଆମେ ଦେଖିଲେ ଏଇ ଯେଉଁ ଦକ୍ଷିଣ ନିଳୟ ସଙ୍କୋଚନ ହେଲେ ଏହା କେଉଁଠୁ କ'ଣ କନେକ୍ସନ୍ ହେଇଛି ଦକ୍ଷିଣ ନିଳୟ ସହିତ, ଯେ ଆମର ଫୁସ୍ଫୁସୀୟ ଧମନୀ, ଗୋଟେ ଦକ୍ଷିଣକୁ ଯାଇଛି ଗୋଟେ ବାମକୁ ଯାଇଛି, ଦୁଇ ଫୁସ୍ଫୁସ୍କୁ ଯାଇଛି। ସେ ଫୁସ୍ଫୁସୀୟ ଶିରା ବାଟେ ଦେଇ ପୁଣି ବାମ ନିଳୟ ରକ୍ତ ଆସିଛି ଅଳିନ୍ଦକୁ, ତାପରେ ଆମର ପୁଣି ବାମ ନିଳୟ, ବାମ ନିଳୟ ବାଟେ ଦେଇକି ପୁଣି ମହାଧମନୀ କନେକ୍ସନ୍ ହେଇଛି। ବାମ ନିଳୟରେ ଯେତେବେଳେ ସଙ୍କୋଚନ ହେବ ସେ ମହାଧମନୀକୁ ରକ୍ତଟା ଯିବ, ମହାଧମନୀ ଶରୀର ବିଭିନ୍ନକୁ ଯିବ। ତ ଫାର୍ଷ୍ଟ ଆମେ କିଏ କାହା ସହିତ କନେକ୍ସନ୍ ହେଇଛି ଦେଖିଦେଲେ, ଏଇଟା ଦକ୍ଷିଣ ପଟରେ ଅଳିନ୍ଦ ନିଳୟ ଦ୍ୱାରରେ ତିନି କପାଟିକା ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ବାମ ଅଳିନ୍ଦ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ଏବଂ ନିଳୟ ଆଉ ରକ୍ତବାହିନୀ ମଧ୍ୟରେ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଅଛି। ତେବେ ଆମେ ଜାଣିବା ଯେ ରକ୍ତ ସଞ୍ଚାଳନ କିପରି ହୁଏ। ଫାର୍ଷ୍ଟ ଦେଖ, ଯେତେବେଳେ ବ୍ଲଡ଼ ଆସିଲା ଯେଉଁ ଆମ ଶରୀରର କୋଷରେ ଯେଉଁ ବ୍ଲଡ଼ ଆସିଲା ସେଟା ହେଉଛି ଦୂଷିତ ରକ୍ତ, ଯେଉଁଟାକି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ସେତେବେଳେ ଅଙ୍ଗାରକାମ୍ଳ ଯୁକ୍ତ ଦୂଷିତ ରକ୍ତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦେଇ, ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇ ଏଇ ବାଟେ ଦେଇକି ପ୍ରବେଶ କଲା। ତ କେଉଁଠି ପ୍ରବେଶ କଲା, ଏଇଟା ଦକ୍ଷିଣ ଅଳିନ୍ଦକୁ ପ୍ରବେଶ କଲା। ଏ ଦକ୍ଷିଣ ଅଳିନ୍ଦରେ ଏହି ରକ୍ତ ଦକ୍ଷିଣ ଅଳିନ୍ଦ ନିଳୟ ଦ୍ୱାରରେ ଥିବା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ମଧ୍ୟ ଦେଇ ଦକ୍ଷିଣ ନିଳୟକୁ ପ୍ରବେଶ କଲା। ତା'ପରେ ଦକ୍ଷିଣ ନିଳୟ ଯେଉଁ ରହିଛି ସେ ଦକ୍ଷିଣ ନିଳୟ ଦ୍ୱାରା ଯେଉଁ ନିଳୟ ପ୍ରକୋଷ୍ଠଟା ଯେତେବେଳେ ସଙ୍କୁଚିତ ହେବ ସେତେବେଳେ ଦକ୍ଷିଣ ନିଳୟରୁ ରକ୍ତଟା କ'ଣ ହେବ, ଏଇ ଯେଉଁ କନେକ୍ସନ୍ ହେଇଛି ଫୁସ୍ଫୁସୀୟ ଧମନୀ ବାମ ଫୁସ୍ଫୁସ୍କୁ ଦକ୍ଷିଣ ଫୁସ୍ଫୁସ୍କୁ ବିଶୁଦ୍ଧ ହେବା ପାଇଁ ଯାଏ। ଏଇ ଯେଉଁ ଆମର ଅଙ୍ଗାରକାମ୍ଳଯୁକ୍ତ ଦୂଷିତ ରକ୍ତ ଆସିଥିଲା ଦକ୍ଷିଣ ଅଳିନ୍ଦ ଦ୍ୱାରକୁ, ତାହା ଗଲା ଦକ୍ଷିଣ ନିଳୟ ଦ୍ୱାରକୁ। ବର୍ତ୍ତମାନ ଦକ୍ଷିଣ ନିଳୟ ଦ୍ୱାରକୁ ତା ବ୍ଲଡ଼ ଆସିଲା, ଦକ୍ଷିଣ ନିଳୟ ଦ୍ୱାରରେ ଗଲା, ବ୍ଲଡ଼ ତାପରେ କ'ଣ କରିବ, ଏଇଭଳି ଭାବରେ ଏହି ଦ୍ୱାରରୁ ବ୍ଲଡ଼ ଫୁସ୍ଫୁସୀୟ ଧମନୀ ପାଖକୁ ଯିବ, ଗୋଟେ ବାମ ଫୁସ୍ଫୁସ୍କୁ ଯିବ ଆଉ ଗୋଟେ ଦକ୍ଷିଣ ଫୁସ୍ଫୁସ୍କୁ ଯିବ। ସେ ଫୁସ୍ଫୁସ୍ ଠାରେ ସେ ଅଙ୍ଗାରକାମ୍ଳ ତ୍ୟାଗ କରେ ଏବଂ ଅମ୍ଳଜାନ ଗ୍ରହଣ କରେ। ଅମ୍ଳଜାନ ଗ୍ରହଣ କଲା ପରେ ସେ ରକ୍ତ ବିଶୁଦ୍ଧ ରକ୍ତ ହୋଇଯାଏ। ସେତେବେଳେ ଅମ୍ଳଜାନ ଗ୍ରହଣ କଲା ପରେ ବିଶୁଦ୍ଧ ରକ୍ତ ହୋଇଯିବ, ବିଶୁଦ୍ଧ ରକ୍ତ ଏ ଫୁସ୍ଫୁସୀୟ ଶିରା ମଧ୍ୟ ଦେଇ ପୁଣି କ'ଣ କରେ, ହୃତ୍ପିଣ୍ଡକୁ ପ୍ରବେଶ କରେ। ସେତେବେଳେ ହୃତ୍ପିଣ୍ଡକୁ ଆସିଗଲା ପୁଣି ହୃତ୍ପିଣ୍ଡର ବାମ ଅଳିନ୍ଦକୁ ଫୁସ୍ଫୁସୀୟ ଶିରା ଦେଇ ଅମ୍ଳଜାନ ଯୁକ୍ତ ରକ୍ତ କ'ଣ କରିଥାଏ, ପ୍ରବେଶ କଲା ବାମ ଅଳିନ୍ଦରେ। ପୁଣି ବାମ ଅଳିନ୍ଦରୁ କ'ଣ କରିବ, ଏହି ବାମ ଅଳିନ୍ଦରେ ଏହି ରକ୍ତ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ନିଳୟକୁ ପ୍ରବେଶ କରିବ। ଏ ରକ୍ତ ପୁଣି ଆସିଲା ବାମ ନିଳୟକୁ ପ୍ରବେଶ କଲା। ପୁରା ବାମ ନିଳୟର ଯେତେବେଳେ ସଙ୍କୋଚନ ହେବ, ତା'ର ପ୍ରାଚୀରଟା ଅଧିକ ଦକ୍ଷ, ଯେତେବେଳେ ସଙ୍କୁଚିତ ହେବ ସେତେବେଳେ ରକ୍ତଟା ମାନେ ପ୍ରେସରାଇଜ୍ ହେଇ କ'ଣ କରିବ ନା ମହାଧମନୀ ବାଟେ ଦେଇ ମହାଧମନୀ ତା'ପରେ ଶାଖା ଧମନୀ, ପ୍ରଶାଖ ଧମନୀ, ଏମିତି ରକ୍ତ କୈଶିକ ଝିଲି ବାଟେ ଦେଇ ଶରୀରର ବିଭିନ୍ନ କୋଷରେ ପହଞ୍ଚିବ। କୋଷରେ ଏଇ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚିଲା ପରେ ସେ କୋଷକୁ ଅମ୍ଳଜାନ ଦେବ ଏବଂ ଅଙ୍ଗାରକାମ୍ଳ ନିଜେ ଗ୍ରହଣ କରିଆସିବ। ସେତେବେଳେ ଅମ୍ଳଜାନ ଦେଇଦେଲା ତ ସେ ତା'ର ଖାଦ୍ୟ ହଜମ ପ୍ରକ୍ରିୟା ବା ଦହନ ପ୍ରକ୍ରିୟାରେ ଲାଗିଲା, ପୁଣି ରକ୍ତ କ'ଣ ହେଇଗଲା, ଅଙ୍ଗାରକାମ୍ଳ ଗ୍ରହଣ କରି ଦୂଷିତ ହେଇଗଲା। ଏଇ ଯେଉଁ ଦୂଷିତ ରକ୍ତ ପୁନଶ୍ଚ କ'ଣ କରିବ, ଆସିକି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦେଇ ପୁଣି ପୁନଶ୍ଚ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରିବ। ଆମେ ଦକ୍ଷିଣ ଅଳିନ୍ଦରେ ରକ୍ତକୁ ନେଇଥିଲେ ଫାର୍ଷ୍ଟ, ବର୍ତ୍ତମାନ ଦକ୍ଷିଣ ଅଳିନ୍ଦରେ ପହଞ୍ଚିଗଲେ। ଆଉ ଥରେ ସଂକ୍ଷେପରେ ଦେଖିବା, ଫାର୍ଷ୍ଟ ଆମର ବ୍ଲଡ଼ କେଉଁଠାରୁ ଆସିଲା, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରାରୁ, କେଉଁଠିକି ଗଲା, ଦକ୍ଷିଣ ଅଳିନ୍ଦକୁ ଗଲା। ଦକ୍ଷିଣ ଅଳିନ୍ଦରୁ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇଗଲା, ଦକ୍ଷିଣ ତିନିଟା ଅକ୍ଷର, ତିନି
ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ରକ୍ତଟା ଆସିଲା କେଉଁଠି ଦକ୍ଷିଣ ନିଳୟକୁ। ଦକ୍ଷିଣ ନିଳୟରେ କାଳେ ସଙ୍କୋଚନ ହେବ, ରକ୍ତ କେଉଁଠି ଗଲା ନା ଦକ୍ଷିଣ ନିଳୟ ସହିତ କନେକ୍ସନ୍ ହୋଇଥିବା ଫୁସ୍ଫୁସୀୟ ଧମନୀ ମାଧ୍ୟମରେ ଦୁଇ ଫୁସ୍ଫୁସ୍କୁ ଗଲା। ଦୁଇ ଫୁସ୍ଫୁସ୍ରେ ପହଞ୍ଚି କ'ଣ ହେଲା ନା ସେଠି ଅଙ୍ଗାରକାମ୍ଳ ତ୍ୟାଗ କରି ଅମ୍ଳଜାନ ଗ୍ରହଣ କରି ବିଶୁଦ୍ଧ ରକ୍ତ ହେଲା। ସେ ବିଶୁଦ୍ଧ ରକ୍ତ କ'ଣ ହେଲା ନା ଫୁସ୍ଫୁସୀୟ ଶିରା ଦେଇ ବାମ ଅଳିନ୍ଦୁକୁ ପ୍ରବେଶ କଲା। ବାମ ଅଳିନ୍ଦ ପୁଣି ରକ୍ତ କ'ଣ ହେଲା ନା ବାମ ଅଳିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ନିଳୟ ଦ୍ୱାରରେ ପହଞ୍ଚିଲା। ତ ବାମ ନିଳୟ ପ୍ରକୋଷ୍ଠରେ ପହଞ୍ଚିଲା। ତ ବାମ ନିଳୟରେ ପୁଣି ସଙ୍କୋଚନ ଯେତେବେଳେ ହେବ ତାହା ମହାଧମନୀ ଦେଇ ଶରୀରର ବିଭିନ୍ନ କୋଷରେ ପହଞ୍ଚିଲା ଏବଂ ସେଠାରେ ଅମ୍ଳଜାନ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରି ପୁନଶ୍ଚ ଦୂଷିତ ହେଲା। ପୁଣି ଆମର ଐଶିକ ଝିଲି ଶିରା ଶାଖା ଶିରା ପ୍ରଶାଖା ଶିରା ବାଟ ଦେଇ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ ପୁନଶ୍ଚ ଆସି ଦକ୍ଷିଣ ଅଳିନ୍ଦରେ ସେ ପହଞ୍ଚିଗଲା। ତ ଏହିଭଳି ଭାବରେ ଯେତେବେଳେ ଆମ ଶରୀରରେ ରକ୍ତ ଥରେ ପହଞ୍ଚେ ସେତେବେଳେ ହୃତ୍ପିଣ୍ଡରେ ଦୁଇ ଦୁଇ ଥର ପହଞ୍ଚେ। ଥରେ ଆସିଲା ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ ପୁଣି ଫୁସ୍ଫୁସ୍ରୁ ପଳେଇଲା, ଫୁସ୍ଫୁସ୍ରୁ ପୁଣି ଫୁସ୍ଫୁସୀ ଶିରା ଦେଇ ପୁଣି ପ୍ରବେଶ କଲା, ତାପରେ ପୁଣି ଶରୀରକୁ ଗଲା। ତ ଏହିଭଳି ଭାବରେ ଆମ ଶରୀରରେ ରକ୍ତ ଥରେ ପ୍ରବାହିତ ହେଉଥିଲା ବେଳେ ହୃତ୍ପିଣ୍ଡରେ ଦୁଇଥର ପ୍ରବାହିତ ହେଉଥିବାରୁ ଆମେ ଦ୍ୱୈତ ସଞ୍ଚାଳନ ବୋଲି ମଧ୍ୟ କହିଥାନ୍ତି। ଏବଂ ଏହା ଥିଲା ଆମର ହୃତ୍ପିଣ୍ଡର ରକ୍ତ ସଞ୍ଚାଳନ, ଯେଉଁଟାକି ହୃତ୍ପିଣ୍ଡର କାର୍ଯ୍ୟ ପଡ଼ିଲେ ତୁମେ ତାକୁ ପଏଣ୍ଟ ୱାଇଜ୍ କହିକି ଲେଖିପାରିବ। ପ୍ରଥମେ ଦକ୍ଷିଣ ଅଳିନ୍ଦ ବ୍ଲଡ୍ ଆସିଲା କିପରି, ତା'ପରେ ଦକ୍ଷିଣ ଅଳିନ୍ଦ ଗଲା, ତା'ପରେ ଫୁସ୍ଫୁସ୍ୟ ଧମନୀ ଗଲା, ତା'ପରେ ଫୁସ୍ଫୁସ୍ୟ ଶିରା ଦେଇ ବ୍ଲଡ୍ ଆସିଲା, ପୁଣି ବାମ ଅଳିନ୍ଦରୁ ବାମ ନିଳୟକୁ ଆସିଲା, ପୁଣି ବାମ ନିଳୟରୁ ମହାଧମନୀ ଦେଇ ରକ୍ତ ଗଲା। ତ ଏଇ ଯେଉଁ ପ୍ରକ୍ରିୟାଟା ଯଦି ତୁମେ ଚିତ୍ର ଏଇ ଚିତ୍ରଟିକୁ କାଟି ପ୍ରାକ୍ଟିସ୍ କରି ଚିତ୍ର ମାଧ୍ୟମରେ କହିବାକୁ ଚେଷ୍ଟା କରିବ ତାହେଲେ ଆମ କ୍ୱେଶ୍ଚନ୍ଟି ଇଜିଲି ହେଇପାରିବ ମୋର ଆଶା। ତ ଏହା ଥିଲା ଆମର ଆଜି ହୃତ୍ପିଣ୍ଡର ଗଠନ ଓ ତା'ର କାର୍ଯ୍ୟର ଏଇ ଟିଚିଂ। ଏହା ମାତ୍ର ମୋର ଗୋଟେ ଛୋଟିଆ ପ୍ରୟାସ, ଘରେ ବସି ତୁମେମାନେ ଏଇ ଚିତ୍ରକୁ କାଟି ପ୍ରାକ୍ଟିସ୍ କରିବ, ଲଙ୍ଗ୍ କ୍ୱେଶ୍ଚନ୍କୁ ନିଜେ ବହି ଫଲୋ କରି ଟେଷ୍ଟ ପେପର୍ ଫଲୋ କରି ନିଜେ ଯାହା କହିଲେ ତାହା ବୁଝି ନିଜେ ନୋଟ୍ ପ୍ରସ୍ତୁତ କରିବ ଏବଂ ଘରେ ପଢ଼ିବ। ସମସ୍ତେ ଭଲରେ ଥାଅ। ଜୟ ଜଗନ୍ନାଥ।